ବାଦାମବାଡ଼ିରୁ ଖାନଗରକୁ ଉଠିବା ବସ୍ଷ୍ଟାଣ୍ଡ କଟକ ଡିକଞ୍ଜେସନ୍ ପ୍ଲାନ୍ର ଆଉ ଏକ ପଦକ୍ଷେପ। ଫାଇଭ୍ ଟି ସଚିବ ଭିକେ ପାଣ୍ଡେନ୍ ଅଚାନକ କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡ ପରିଦର୍ଶନ କରିଥିଲେ। ବସ୍ଷ୍ଟାଣ୍ଡର ଉନ୍ନତିକରଣ ପାଇଁ ସ୍ଥିତିର ସମୀକ୍ଷା କରିଥିଲେ ପାଣ୍ଡିଆନ। ଦୈନିକ 3000 ଅଧିକ ବସ୍ ଏଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଚଳାଚଳ କରେ। ବସ୍ଷ୍ଟାଣ୍ଡ ପାଇଁ ଲିଙ୍କ ରୋଡ୍, ବାଦାମବାଡ଼ି ଏବଂ ବାଦାମବାଡ଼ି ମେଡିକାଲ ରାସ୍ତାରେ ଭିଡ଼ ଜମେ। ଏହାକୁ ଆଖିଆଗରେ ରଖି ଖାନଗର ନିକଟକୁ ଉଠିଯିବ ବସ୍ଷ୍ଟାଣ୍ଡ। ଖାନଗର ପାର୍କ ନିକଟରେ ଥିବା ସିଏମ୍ସିର 30 ଏକର ଜମିରେ ବସ୍ଷ୍ଟାଣ୍ଡ କରିବାକୁ ଯୋଜନା ହୋଇଛି। ବାଦାମବାଡ଼ି ବସ୍ଷ୍ଟାଣ୍ଡକୁ ନେଇ ଗୋଟିଏ ବଡ଼ ଘୋଷଣା ଏହାରି ଭିତରେ, ଏବଂ ବଡ଼ କଥା ଖାନଗର ପାର୍କ ନିକଟରେ ଥିବା ଯେଉଁ ଜାଗା ଅଛି 30 ଏକର ଜମିରେ, ଏହି ଜାଗାରେ ବସ୍ଷ୍ଟାଣ୍ଡ ହେବ। ଏବଂ ବଡ଼ କଥା, ଯେଉଁ ଅସୁବିଧା, ଯେଉଁ ସମସ୍ୟା ବର୍ତ୍ତମାନ କେବଳ କଟକବାସୀ ନୁହେଁ, କଟକ ଯାଉଥିବା ଲୋକ ବାଦାମବାଡ଼ିରେ ଭୋଗୁଛନ୍ତି, ତାହା ଅନ୍ତତଃ ପକ୍ଷେ ଆଉ ହେବ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, କେତେ ବଡ଼ ପଦକ୍ଷେପ ବୋଲି ଆମେ କହିପାରିବା ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତରିତ କରାଯାଇଛି, ଏବଂ ଏଭଳି ଏକ ପ୍ଲାନ୍ ବା ଯୋଜନା ଯେତେବେଳେ କରାଯାଇଛି, ଅନ୍ତତଃ ପକ୍ଷେ କଟକବାସୀ ଖୁସି ରହିଥିବେ? ଦେଖନ୍ତୁ ପ୍ରବୀଣ, ଯେଉଁପରି ଭାବରେ ଗତକାଲି 5D ସଚିବ ଭିକେ ପାଣ୍ଡିଆନ ଆସିଥିଲେ କଟକ ବାଦାମବାଡ଼ିକି, ଏବଂ ଯେଉଁପରି ଭାବରେ ବାଦାମବାଡ଼ି ଖାନଗରକୁ ଉଠିଯିବ ତାର ବସ୍ଷ୍ଟାଣ୍ଡ, ଏବଂ ବସ୍ଷ୍ଟାଣ୍ଡ ପାଇଁ ଯେଉଁ 30 ଏକର ଜାଗା ସଂସ୍ପ୍ରସାରଣ ହେଇଛି, ତ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ଲୋକମାନେ ଖୁସି ଅଛନ୍ତି, ଏବଂ ଯେଉଁପରି ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯଦି କହିବା ଯେଉଁପରି ଭାବରେ ଆସନ୍ତାକାଲି ଯେଉଁ ଗତକାଲି 4:30 ସମୟରେ 5D ସଚିବ ଭିକେ ପାଣ୍ଡିଆନ ଆସିଥିଲେ ଏବଂ ତାଙ୍କ ଟିମ୍ ସହିତ ଆସିକି ସ୍ଥିତି ସମୀକ୍ଷା କରିଥିଲେ, ତ ସମ୍ପୂର୍ଣ୍ଣ ଭାବରେ ଆମେ କିଛି ପ୍ରତିକ୍ରିୟା ନେବା। ଯେଉଁ ବାଦାମବାଡ଼ି ବସ୍ଷ୍ଟାଣ୍ଡର ଯିଏ ଅଛନ୍ତି ସଭାପତି ସାର୍, କେମିତି ସମ୍ପାଦକ ସାର୍, ସାର୍ କେମିତି କ'ଣ ରହିଛି, ଆପଣ କେତେ ସ୍ୱାଗତ କରୁଛନ୍ତି, ଆଉ ଚିତ୍ର କେମିତି ଦେଖୁଛନ୍ତି? ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5D ସଚିବ ଭିକେ ପାଣ୍ଡିଆନ ସାର୍ଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି। ତାଙ୍କ ମାନ୍ୟବର ମୁଖ୍ୟ ନଜରରେ ଆସିଛି, ଏବଂ ସବୁ ପ୍ଲାନିଂ ଭିକେ ପାଣ୍ଡିଆନ ସାର୍ କରୁଛନ୍ତି। ଯାହା ହେଉ, ଏଇଟା ଏକ ସ୍ୱାଗତ ପଦକ୍ଷେପ। ବାଦାମବାଡ଼ି ଯେଉଁ ପ୍ରକାରରେ ତିଆରି ହୋଇଥିଲା, ଯେତେବେଳେ 100-200 ବସ୍ ପାଇଁ ହୋଇଥିଲା, ବର୍ତ୍ତମାନ ଡେଲି 1100-1100 ବସ୍ ଇନ୍ ଆଣ୍ଡ ଆଉଟ୍ ହେଉଛି, ଟିକିଏ ସର୍ଟେଜ୍ ହେଉଛି ଜାଗା। ସେଥିପାଇଁ ଯେଉଁ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିକେ ପାଣ୍ଡିଆନ ସାର୍ ନେଇଛନ୍ତି, ନିଶ୍ଚୟ ସ୍ୱାଗତ କହିବା। ଆଉ ଏକ ଯଦି କହିବା, ଯେଉଁପରି ଭାବରେ ବାଦାମବାଡ଼ିରୁ ଆପଣ ଦେଖନ୍ତୁ ରାଣୀହାଟ କିମ୍ବା ବାଦାମବାଡ଼ିରୁ ରିଙ୍ଗ ରୋଡ୍ ସବୁବେଳେ ମାନେ ଜାମ୍ ରହୁଛି, ତ ଯେଉଁପରି ଭାବରେ ଗାଡ଼ି ପ୍ରୋବ୍ଲେମ୍ ହେଉଛି, ପାର୍କିଂର ସମସ୍ୟା ହେଉ କିମ୍ବା ଅନ୍ୟ ସମସ୍ୟା ହେଉ, ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କୁ କ'ଣ ଲାଗୁଛି? ନିଶ୍ଚୟ ଯେଉଁ ପାର୍କିଂ ପାଇଁ ସେ ବାଲିକୁଦା ସିଲେକ୍ଟ କରିଛନ୍ତି, ବହୁତ ଭଲ ଜାଗା କରିଛନ୍ତି। ଆମେ ସେଠି ପାର୍କିଂ କରିବୁ, ଏବଂ ଏଠି ଯେଉଁ ବସ୍ଷ୍ଟାଣ୍ଡ ଉଠିବ 30 ଏକର ଜାଗା ସଫିସିଏଣ୍ଟ ହେବ, ଆଗରୁ ଇନସଫିସିଏଣ୍ଟ ହେଉଥିଲା ଜାଗା। ଯାହା ହେଉ, ଯେଭଳି ଭାବରେ ମୁଁ ମାନ୍ୟବର ନା ନିଶ୍ଚୟ ଧନ୍ୟବାଦ ଦେବି, ବହୁତ ବହୁତ ସ୍ୱାଗତ ପକାଇ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଯେଉଁଭଳି ଭାବରେ ମେଡ଼ିକାଲକୁ ବିଶ୍ୱସ୍ତରୀୟ କଲେ, ସେହିଭଳି ମଧ୍ୟ ବସ୍ଷ୍ଟାଣ୍ଡଟାକୁ କରୁଛନ୍ତି। ମୁଁ ମୋ ବସ୍ ଆସନ ତରଫରୁ, ସବୁ ବସ୍ ମାଲିକଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5D ସଚିବ ଭିକେ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେଉଛି।